କିଛି ଦିନ ପୂର୍ବରୁ ଆମର ଏଇ ଯେଉଁ ଫିଲ୍ମ ସୁଟିଂ କରିବାର ଯେଉଁ ଆମର ଇଏ ହେଉଛି କଳିଙ୍ଗ ଷ୍ଟୁଡ଼ିଓ, ଏଠିକାର ଯେଉଁ ଆମର ଆସୋସିଏସନ୍ର ଆମର ନେତୃବୃନ୍ଦ ଏଠି ଅଛନ୍ତି, ଆମର ଶ୍ରୀତମ ଦାସ ଏବଂ ହରି ଭାଇ, ହରିହର ମହାପାତ୍ର ଏବଂ ଅନ୍ୟ ସମସ୍ତ ସଦସ୍ୟ ମିଶିକିରି ଅନୁରୋଧ କରିଥିଲେ କଳିଙ୍ଗ ଷ୍ଟାଡ଼ିୟମକୁ ଭିଜିଟ୍ କରିବା ପାଇଁ, କଳିଙ୍ଗ କଳିଙ୍ଗ ଷ୍ଟୁଡ଼ିଓକୁ କଳିଙ୍ଗ ଷ୍ଟୁଡ଼ିଓକୁ ଭିଜିଟ୍ କରିବା ପାଇଁ। ଏବଂ ମୁଁ ମଧ୍ୟ କଥା ଦେଇଥିଲି ଯେ ନିଶ୍ଚିତ ଭାବରେ ଯିବି। ଯେହେତୁ ଏଠି କଳିଙ୍ଗ ଷ୍ଟୁଡ଼ିଓକୁ ଆଧୁନିକତା ଦେବା ସହିତ ବର୍ତ୍ତମାନର ସମୟ ଉପଯୋଗୀ ଅନୁସାରେ ଏ ଷ୍ଟୁଡ଼ିଓ ଏବଂ ସେଇ ଅନୁସାରେ ସୁଟିଂ କରିବା ପାଇଁ ଯାହା ଯାହା ତାର ଆବଶ୍ୟକତା ଅଛି ତାକୁ କରିବା ପାଇଁ, ସେଇ ଆଧାରରେ କରିବା ପାଇଁ ଏହା ସ୍ୱତନ୍ତ୍ରତା, ସେଥିପାଇଁ କାମ ଷ୍ଟାର୍ଟ କରିବା ପାଇଁ ଇଏ 2021-22 ମସିହା ପାଖାପାଖିରୁ ଏ ପ୍ରୋଜେକ୍ଟ ଗୋଟେ ଆରମ୍ଭ କରାଯାଇଥିଲା। ସେତେବେଳେ ମଧ୍ୟ ମୁଁ ବିରୋଧୀ ଦଳର ଚିଫ୍ ହୁଇପ୍ ଥିଲି ଏବଂ ସେ କାମ ଷ୍ଟାର୍ଟ ହେଲା ଗୋଟିଏ ବର୍ଷ ପରେ। ବର୍ତ୍ତମାନ ପ୍ରାୟତଃ 95% ବିଭିନ୍ନ ଆପଣଙ୍କର ଯେଉଁ ଆବଶ୍ୟକ ସୁଟିଂ ପାଇଁ ଯେଉଁ ଯେଉଁ ବଜାର କରିବା, ଆପଣଙ୍କର ଏୟାରପୋର୍ଟ କରିବା ଏବଂ ଯାହା ଯାହା ଆବଶ୍ୟକତା ଅଛି ତାକୁ ତାର କାମ ପ୍ରାୟ 90% ସରିଯାଇଛି। ସମ୍ଭବତଃ ବାକି ଯେଉଁ କିଛି କାମ ଅଛି ତାକୁ ତୁରନ୍ତ ସାରିବା ପାଇଁ ମୁଁ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି। ଏବଂ ଆମର ଏ ଅନୁଷ୍ଠାନ ତରଫରୁ, ଆସୋସିଏସନ୍ ତରଫରୁ ମଧ୍ୟ ଡିମାଣ୍ଡ ଅଛି ଯେ ଆଉ କିଛି କିଛି ପ୍ରୋଜେକ୍ଟ ଆହୁରି ରହିଯାଇଛି ତାକୁ ମଧ୍ୟ ଆଗାମୀ ଦିନରେ କରିବା ପାଇଁ, ଯେମିତି ଗୋଟେ ଥାନା, ଭିଲେଜ, ହସ୍ପିଟାଲ, ଟେମ୍ପୁଲ ଏବଂ କୋର୍ଟ ଏବଂ ଆଉ ଯାହା ଯାହା ଦରକାର ଅଛି, ଇ ସବୁ ଗୁଡ଼ିକ ଯେଉଁଗୁଡ଼ିକ ଆମର ହେଇପାରିନାହିଁ ତାକୁ ମଧ୍ୟ ଡିମାଣ୍ଡ ଅଛି। ମୁଁ ନିଶ୍ଚିତ ଭାବରେ ୟାକୁ ପୂର୍ଣ୍ଣାଙ୍ଗ ଗୋଟାଏ ମାନେ ଫିଲ୍ମ ସିଟି କରିବା ପାଇଁ କଳିଙ୍ଗ ଷ୍ଟୁଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଯାହା ଆଉ ତାର ଆବଶ୍ୟକତା ଅଛି ମୁଁ ଡିପାର୍ଟମେଣ୍ଟକୁ ଆମର ଡାକିଥିଲି ଏବଂ ନିଜେ ମୁଁ ଆଜି ତାକୁ ନିଜେ ୟାକୁ ଭିଜିଟ୍ କଲି, ସବୁ ଦେଖିଲି ଏବଂ ଏହା ଖୁବ୍ ଶୀଘ୍ର କିଭଳି ଭାବରେ ଏଠି ଫିଲ୍ମ ସୁଟିଂ ହେଇପାରିବ କାର୍ଯ୍ୟକାରୀ କରିବା ପାଇଁ ନିଶ୍ଚିତ ଭାବରେ ସେଥିପାଇଁ ଆମ ଡିପାର୍ଟମେଣ୍ଟକୁ କହିଛି ତାକୁ ହ୍ୟାଣ୍ଡ ଓଭର କରିବା ପାଇଁ। ଏହାର ଶୁଭ ଉଦ୍ଘାଟନ ହେବ ଏବଂ ହ୍ୟାଣ୍ଡ ଓଭର ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସୁଟିଂ ନିରନ୍ତର ଭାବରେ ଯେମିତି ଚାଲିବା କଥା ଚାଲିବ। ବାକି ଯେଉଁ ନୂଆ ପ୍ରୋଜେକ୍ଟ ଯାହା ଟେକଅପ୍ କରିବା କଥା ସେଥିପାଇଁ ମଧ୍ୟ ଡିପାର୍ଟମେଣ୍ଟକୁ ମୁଁ ନିର୍ଦ୍ଦେଶ ଦେଇଛି ଯେ ଗୋଟେ ଆଉ ଗୋଟେ ଡିପିଆର୍ କରିବା ପାଇଁ। ଯେଉଁ ରେଷ୍ଟ ଯେଉଁଗୁଡ଼ିକ ଆମର ଯେଉଁମାନେ ଆସୋସିଏସନ୍ ବାଲା ଯେଉଁ ସେମାନେ ଜାଣିଛନ୍ତି କ'ଣ କ'ଣ ଆହୁରି ଆବଶ୍ୟକତା ଅଛି ଗୋଟେ ପୂର୍ଣ୍ଣାଙ୍ଗ ଫିଲ୍ମକୁ ସୁଟିଂ କରିବା ପାଇଁ, ଷ୍ଟୋରି ଅନୁସାରେ ଯାହା ଯାହା ଆବଶ୍ୟକତା ଅଛି ଯେଉଁଟା କମି ଅଛି ତାକୁ ପୂରଣ କରିବା ପାଇଁ ଡିପିଆର୍ ବନାଇବା ପାଇଁ କହିଛି। ଆଗାମୀ ଦିନରେ ମଧ୍ୟ ଆମ ସରକାରଙ୍କ ତରଫରୁ ଆମେ ତାହାର ବ୍ୟବସ୍ଥା କରିବୁ ଏବଂ ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ କରାଯିବ। ଏଣୁ ଆବଶ୍ୟକତା ଥିଲା ଏବଂ ସେଥିପାଇଁ ମୁଁ ଆଗରୁ ମଧ୍ୟ କହିଥିଲି, ସେ ଦୃଷ୍ଟିକୋଣରୁ ଆଜି ବହୁତ କାମ ସରିଯାଇଛି। ନିଶ୍ଚିତ ଭାବରେ ଏହା ଆମର ଆସୋସିଏସନ୍ ଏବଂ ଏ କଳିଙ୍ଗ ଷ୍ଟୁଡ଼ିଓର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ତାକୁ ହ୍ୟାଣ୍ଡ ଓଭର କରାଯିବ ଏବଂ ଆଗାମୀ ଦିନର ପ୍ରୋଜେକ୍ଟକୁ ମଧ୍ୟ ଟେକଅପ୍ କରାଯିବ। ବାରମ୍ବାର ଅଭିଯୋଗ ହେଉଥିଲା ପୂର୍ବ ସରକାର ସମୟରେ କିଛି ପ୍ରଯୋଜକଙ୍କ ସହିତ ଆଲୋଚନା ହେଇନଥିଲା, ଏଥର ଆଲୋଚନା ହେବ କି? କ'ଣ ଆବଶ୍ୟକତା ରହିଛି? ନିଶ୍ଚିତ ଭାବରେ ପ୍ରଯୋଜକ ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ ଏବଂ ଯେଉଁମାନେ ଇଏ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ଫିଲ୍ମ ହିରୋ କୁହନ୍ତୁ ଏବଂ ଅନେକ କଳାକାର ଅଛନ୍ତି ଯେଉଁମାନଙ୍କର ବହୁତ ବଡ଼ ଗୋଟେ ଅଭିଜ୍ଞତା ଅଛି, ସେମାନେ ଅନେକ ଜାଗାରେ ସୁଟିଂ କରିଛନ୍ତି, ସେଠିକାର ପରିସ୍ଥିତି ପରିବେଶ ସବୁ ଦେଖିଛନ୍ତି, ତାଙ୍କ ସହିତ ଆଲୋଚନା କରିକି କଲେ ଆହୁରି ବହୁତ ଭଲ ହେଇପାରିବ ଆଉ ତାର ପୂର୍ଣ୍ଣାଙ୍ଗତା ମଧ୍ୟ ଦେଇହେବ, ଆଧୁନିକତା ବି ଦେଇହେବ ଆଉ ସେଇ ଆଧାରରେ ମଧ୍ୟ ସେମାନଙ୍କୁ ସମସ୍ତଙ୍କୁ ନେଇକରି ଇଏ କରାଯିବ। କିଛି ଜାଗା ଭାଙ୍ଗିକି କରିବା ପାଇଁ ମଧ୍ୟ କହୁଥିଲେ, ସେଥିପାଇଁ କ'ଣ କରାଯିବ? ଆଉ ଦେଖନ୍ତୁ, ଯେଉଁଟାର ଯାହା ଆବଶ୍ୟକତା ଯେତେବେଳେ ହେବ ସମସ୍ତଙ୍କର ସହିତ ଆମର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ବା ଆମର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ତରଫରୁ ଯେଭଳି ଭାବରେ ତାକୁ କରାଯାଉଛି ଏବଂ ଯେଉଁମାନେ ଏଠି କର୍ତ୍ତୃପକ୍ଷ ଏ ଅନୁଷ୍ଠାନର ଯେଉଁ ଆସୋସିଏସନ୍ ଅଛି ସେମାନଙ୍କ ସହିତ ଉଭୟ ଆଲୋଚନା କରିକିରି ଯାହା କରିବାର ଆବଶ୍ୟକତା ଦରକାର ଅଛି ତାକୁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରାଧାନ୍ୟତା ଦେବେ। ସମସ୍ତଙ୍କର ପରାମର୍ଶ ନେଇକରି ଇଏ ଲୋକଙ୍କର ସରକାର, ଏଥିରେ ବି ଏମାନେ ବି ସମସ୍ତେ ଆମ ଏ ସରକାର ସହିତ ସମ୍ପୃକ୍ତ ଅଛନ୍ତି, ଯାହା ପରାମର୍ଶ ଦେବ ସେ ଆଧାରେ କରାଯିବ। ବଜେଟ୍ କ'ଣ ରହିବ? ଡିପିଆର୍ କହିଲା ପରେ ଆଉ ବଜେଟ୍ଟା ଆସେ ଏବେ।